ପ୍ରଶଂସକମାନଙ୍କ କୁକୃତ୍ୟ। ସେୟାର କଲେ ଆପତ୍ତିଜନକ ଫଟୋ। ପଠାନ ଫିଲ୍ମର ବେସରମ ରଙ୍ଗରେ ଦୀପିକାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ସାଧ୍ୱୀ ପ୍ରାଚୀ। ଅଭିଯୋଗ ପରେ ମାମଲା ରୁଜୁ ହେଲା। ଶାହରୁଖ ଖାନଙ୍କ ଫିଲ୍ମ ପଠାନର ବେସରମ ରଙ୍ଗ ଗୀତକୁ ନେଇ ବିବାଦ ଥମିନଥିବା ବେଳେ ଏହି ମାମଲାରେ ଶାହରୁଖ ଖାନଙ୍କ ଫ୍ୟାନମାନଙ୍କ କୁକୃତ୍ୟ ସାମ୍ନାକୁ ଆସିବା ପରେ ବିବାଦ ଆହୁରି ବଢ଼ିଛି। ଏହି ମାମଲା ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛି। ଶାହରୁଖ ଖାନଙ୍କ ଫ୍ୟାନମାନେ ଶାହରୁଖ ଖାନଙ୍କ ସହିତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ସାଧ୍ୱୀ ପ୍ରାଚୀଙ୍କ ମୋର ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ସେୟାର କରିଥିବା ଦେଖିବାକୁ ମିଳିଛି। ଏହି ଫଟୋ ବେସରମ ରଙ୍ଗ ଗୀତ ସହ ସମ୍ପୃକ୍ତ, ଯେଉଁଥିରେ ଦୀପିକା ଗେରୁଆ ରଙ୍ଗର ବିକିନି ପିନ୍ଧିଛନ୍ତି। ସେହି ସ୍ଥାନରେ ଦୀପିକାଙ୍କ ବଦଳରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ସାଧ୍ୱୀ ପ୍ରାଚୀଙ୍କ ମୋର ଫଟୋ ଲଗାଯାଇ ପୋଷ୍ଟ କରାଯାଇଛି। ଏହି ମାମଲାରେ ଉତ୍ତରପ୍ରଦେଶର ମେରଠ ପୋଲିସ ସ୍ପଷ୍ଟ କରିଛି ଯେ ଏହା ତାଙ୍କ ଦୃଷ୍ଟିରେ ଆସିଛି ଓ ସାଇବର ସେଲ୍କୁ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୌଧୁରୀ ଅବକୁଶ ସିଂ ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଉତ୍ତରପ୍ରଦେଶ ପୋଲିସ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଟ୍ୟାଗ୍ କରି ଏହି ଫଟୋ ପ୍ରତି ଧ୍ୟାନ ଆକର୍ଷଣ କରିଥିଲେ ଓ ଏହାକୁ ଗଭୀରତାର ସହ ଯାଞ୍ଚ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଥିଲେ। ଉତ୍ତରପ୍ରଦେଶ ପୋଲିସ ଏହାର ଉତ୍ତରରେ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ କରାଯାଉଛି ବୋଲି ସୂଚନା ଦେଇଛନ୍ତି। ଏହି ମରାଫ୍ଟ ଫଟୋଗୁଡ଼ିକୁ ଦୁଇଟି ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରାଯାଇଛି। ପୋଲିସ ଏହି ମାମଲାରେ ପ୍ରବେଶ କରିବା ପରଠାରୁ ଏହି ଦୁଇ ଆକାଉଣ୍ଟକୁ ଚଲାଉଥିବା ବ୍ୟକ୍ତିମାନେ ନିଷ୍କ୍ରିୟ କରିଦେଇଛନ୍ତି। ତେବେ ଏଭଳି ମରାଫ୍ଟ ଫଟୋ ଜରିଆରେ ପୋଷ୍ଟ ସୋସିଆଲ ମିଡିଆ ଆସିବା ପରେ ଏହାକୁ ନେଇ ପ୍ରବଳ ପ୍ରତିକ୍ରିୟା ଦେଖାଯାଇଛି। ସୋସିଆଲ ମିଡିଆରେ ଶାହରୁଖ ଖାନଙ୍କ ସ୍ୱଘୋଷିତ ଫ୍ୟାନମାନଙ୍କ ଦ୍ୱାରା ଏପରି ଟ୍ୱିଟ୍ କରାଯିବାକୁ ନେଇ ଲୋକମାନେ ଆପତ୍ତି ବ୍ୟକ୍ତ କରିବା ସହ ଏହାକୁ ଅପମାନଜନକ ବୋଲି କହିଛନ୍ତି। ଏଭଳି କରିଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଉତ୍ତରପ୍ରଦେଶ ପୋଲିସ ଏହି ଦୁଇ ଟ୍ୱିଟର ହ୍ୟାଣ୍ଡେଲ ବିରୁଦ୍ଧରେ ଆଇପିସିର ଧାରା 295 ଏ ଓ ଆଇଟି ଅଧିନିୟମର ଧାରା 60 ଅନୁଯାୟୀ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରିଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ନମସ୍କାର, ଜୟ ଜଗନ୍ନାଥ। ଆମର ଶରୀର ନାକର ଆଲର୍ଜି, ଡଷ୍ଟ ଆଲର୍ଜି, ପଲେନ ଆଲର୍ଜି, ସ୍ଲିପ୍ ଆପିନିଆ ହେଲେ ଏକ ସାଧାରଣ ପ୍ରୋବ୍ଲେମ୍। ଆସନ୍ତୁ ମୋ ସହିତ 6:30 to 7 ଭିତରେ ଆର୍ଗସ୍ ନ୍ୟୁଜ୍ର ହେଉଥିବା ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆମ ସହିତ କରନ୍ତୁ ଏବଂ ଶ୍ୱାସ ରୋଗରୁ ମୁକ୍ତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।